ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, ବାଡ଼ିରେ ପରିବା ନାନା ପ୍ରକାର ଲଗେଇଥିଲି। ଲାଉ ଗଛ ହେଇଛି ବାଡ଼ିରେ, ଦେଖିପାରିବେ। ଆସନ୍ତୁ ଦେଖିବା ଲାଉ କେତୋଟି ହେଇଛି ଆଉ କେତେ ପ୍ରକାର ହେଇଛି। ଦେଖନ୍ତୁ, ଲାଉ ମୋର 2ଟା ହେଇଛି। ଏକ ଲାଉ ରେଟ୍ ଯେଉଁ ହେଲାଣି ଆପଣମାନେ ଜାଣିପାରୁଥିବେ, 30 40 ଟଙ୍କା। କିନ୍ତୁ ଆଧୁନିକ ଯୁଗର ଇଏ ହେଉଛି ଲାଉ ଖାଇଲେ ବହୁତ ଦେହକୁ ସ୍ୱାସ୍ଥ୍ୟ ରଖେ, ମାନେ ଭଲ ହିତକାରକ। କିନ୍ତୁ ଏ ଯେଉଁ ମାଙ୍କଡ଼ ଯେଉଁ ସମସ୍ୟା ହେଉଛି, ତାର କଥା ଆଉ କହିହେବନି। ଆଉ ତାଙ୍କ ପାଇଁ ଆମେ ସକାଳୁ ରାତି ପର୍ଯ୍ୟନ୍ତ ସବୁବେଳେ ଜଗି ବସୁଛୁ, ମାଙ୍କଡ଼ କେତେବେଳେ ଖାଇଦେବେ। ହେଲେ ଆଗରୁ ଚାଳରେ, ଚାଳ ପାଖରେ ଲଗା ହେଉଥିଲା, ଯାହାକି ଚାଳକୁ ତାର ଡାଳ ବ୍ୟାପୁଥିଲା, ସେଠି ଚାଳରେ ସବୁ ଲାଉ ହୁଏ। କିନ୍ତୁ ଏବେ ତ ଆଧୁନିକ ଯୁଗ ହେଲାଣି ଆଉ ସବୁ ତ ଛାତ ଘର ହେଲାଣି। ତେଣୁକରି ଆମେ ଗୋଟେ ମଞ୍ଚା କରୁଛୁ। ଦେଖିବେ, ବାଉଁଶ ବାଡ଼ି ଆଣିକି ସବୁ ଛୋଟ ଛୋଟ ପକେଇଛେ, ଏ ଯେଉଁ ଡାଳ ପକେଇ ଡାଳରୁ ବାପିକି କେମିତି କେତେ ବଡ଼ ଏରିଆ ଦେଖ ଘୁଟିଛି ତାର ଡଙ୍କ। ହେଲେ ମାଙ୍କଡ଼ ତ ସମସ୍ୟା, ମାଙ୍କଡ଼ ସବୁ ଖାଇଦିଆ ଯୋଗା ଆମେ ବହୁତ ଚିନ୍ତିତ ଅଛୁ। ସେଥିପାଇଁ ଆମେ ସବୁବେଳେ ତାକୁ ଜଗି ବସୁଛୁ ଯେ କେମିତି ଲାଉ ହବ, ଆମ ଘରକୁ ଉପାର୍ଜନ କରିବୁ। ଜୟ ଜଗନ୍ନାଥ, ଶୁଭ ସକାଳ।